ବାଧ୍ୟ ହେଇକିରି ସେ ଗାଁରୁ ଆସିକିରି ଆମର କେସିଙ୍ଗାକୁ ପଳାଇ ଆସିଲେ ସେମାନେ। ଆଠର ଘଟଣା ଆଜ୍ଞା 2008 ମସିହାର ଘଟଣା ଏଇଟା। ତ ସେମାନେ କେସିଙ୍ଗାକୁ ପଳାଇ ଆସିଲେ, କେସିଙ୍ଗାରେ ରହିଲା ପରେ ବି ବିଭିନ୍ନ ଲୋକ ଦେଖିଲେ, ପଚାରିଲା ପରେ ଝିଅଟା ସହ୍ୟ କରିପାରିଲାନି ଆଉ ସେ ବିଦେଶକୁ ପଳାଇଲା। ତାର ବାପା ଆଣିବା ପାଇଁ ଚେଷ୍ଟା କଲାବେଳକୁ, ନା ମୁଁ ଗାଁକୁ ଆଉ ଯିବିନି, କଳାହାଣ୍ଡିକୁ ଯିବିନି ବୋଲିକିରି ସେ ଜିଦି ଧରିଲା, ମୋତେ ଏମିତି ଅପମାନ ହେଇଛି, ମୁଁ ଆଉ କାହା ମୁହଁ ଦେଖିକିରି ରହିବି ବୋଲିକିରି ସେ ବାହାରେ ରହିଲା। 2008 ମସିହାର ଘଟଣା। ତାର ଯେଉଁ ଅପ୍ରାପ୍ତ ବୟସ୍କ ଝିଅ ଯେଉଁଟାକି ଅର୍ଚ୍ଚନା, ଅର୍ଚ୍ଚନାକୁ କମ୍ପାନୀ ପ୍ରାୟୋଜିତ କିଛି ବ୍ୟକ୍ତି ତାକୁ ଉଠେଇକିରି ନେଇଛନ୍ତି ଆଉ ତାକୁ ବ୍ୟଭିଚାର କରିଛନ୍ତି, ଯାହାଫଳରେ ଲୋକ ଲଜ୍ଜା ଯୋଗୁଁ ସେ ପାଖରେ ସେ ମୁହଁ ଦେଖାଇ ପାରିଲା ନାହିଁ। ତାଦ୍ୱାରା ବାଧ୍ୟ ହେଇକିରି ସେ ଗାଁରୁ ଆସିକିରି ଆମର କେସିଙ୍ଗାକୁ ପଳାଇ ଆସିଲେ ସେମାନେ। ଆଠର ଘଟଣା ଆଜ୍ଞା 2008 ମସିହାର ଘଟଣା ଏଇଟା। ତ ସେମାନେ କେସିଙ୍ଗାକୁ ପଳାଇ ଆସିଲେ, କେସିଙ୍ଗାରେ ରହିଲା ପରେ ବି ବିଭିନ୍ନ ଲୋକ ଦେଖିଲେ, ପଚାରିଲା ପରେ ଝିଅଟା ସହ୍ୟ କରିପାରିଲାନି ଆଉ ସେ ବିଦେଶକୁ ପଳାଇଲା। ତାର ବାପା ଆଣିବା ପାଇଁ ଚେଷ୍ଟା କଲାବେଳକୁ, ନା ମୁଁ ଗାଁକୁ ଆଉ ଯିବିନି, କଳାହାଣ୍ଡିକୁ ଯିବିନି ବୋଲିକିରି ସେ ଜିଦି ଧରିଲା, ମୋତେ ଏମିତି ଅପମାନ ହେଇଛି, ମୁଁ ଆଉ କାହା ମୁହଁ ଦେଖିକିରି ରହିବି ବୋଲିକିରି ସେ ବାହାରେ ରହିଲା। ବାହାରେ ରହିକିରି ଆସିକିରି ଯେଉଁ ପ୍ରକାର କାରନାମା ଆଜି ଆମେ ଶୁଣିବାକୁ ପାଉଛୁ, ଯେ ମୋତେ ମନେ ପଡ଼ିଲା ଫୁଲନ ଦେବୀର ଘଟଣା। ଫୁଲନ ଦେବୀ ଯେମିତି ତାର ଅତ୍ୟାଚାରକୁ ପ୍ରତିଶୋଧ ପରାୟଣ ହେଇକିରି ଯେମିତି କାର୍ଯ୍ୟ କଲା, ସେ ଗୋଟେ କ୍ରାନ୍ତିକାରୀ ହିସାବରେ କଲା।